କ'ଣ ମରିବାକୁ ଆସିଛ? ଡର ଲାଗୁଛି? କେହି ତ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି, କମ୍‌ସେ କମ୍ ଆପଣ ତ ମରିବାକୁ ଦିଅନ୍ତୁ। ମୁଁ ବି ଏମିତି ଆସିଥିଲି ମରିବା ପାଇଁ। ହେଲେ ମରିପାରୁନି, ସାହସ ପାଉନି। ସବୁଦିନ ଆସୁଛି, ସେ ସୂର୍ଯ୍ୟକୁ ଦେଖୁଛି, ଆଉ ସୂର୍ଯ୍ୟାସ୍ତ ପରେ ଘରକୁ ପଳାଉଛି। ନିଅ, ଆରେ ନିଅ, ୱେଟ୍ କର, ସାହସ ହେଲେ ଡେଇଁ ପଡ଼ିବ। ଆଉ ଜଣେ ଆସିଗଲେ ମରିବା ପାଇଁ। ଆମେ ବି ମରିବା ପାଇଁ ଆସିଥିଲୁ, ହେଲେ ମରିପାରିଲୁ କି? ନିଅ, ଆରେ ନିଅ, ଆଉ ଟିକେ ୱେଟ୍ କର, ସାହସ ହେଲେ ଡେଇଁ ପଡ଼ିବ। Chill यार, relax। ଜାଣିଛ, ଲୋକମାନେ କୁହନ୍ତି ଯୋଉ ମାନେ ସୁଇସାଇଡ୍ କରିବାକୁ ଆସନ୍ତି ସେମାନଙ୍କୁ ଗୋଟେ କା ପୁରୁଷ, ହେଲେ ସେମାନେ ଜାଣିନାହାନ୍ତି ମରିବାକୁ ହେଲେ କେତେ ସାହସ ସଞ୍ଚୟ କରିବାକୁ ପଡ଼େ। ଯେତେବେଳେ ଗୋଟେ ଲୋକ ମରିବାକୁ ଯାଏ ସେତେବେଳେ କେତେ ସାହସ ଦରକାର ପଡ଼େ ସେଇଟା କେବଳ ସେ ହିଁ ଜାଣେ। ଆମେ ସମସ୍ତେ ଏଠିକି ମରିବାକୁ ହିଁ ଆସିଛେ, ସିଏ ବି ଆସିଛି, ମୁଁ ବି ଆସିଛି, ଚେଷ୍ଟା ବି କରୁଛେ, ହେଲେ ମରିପାରୁନୁ। ତାହେଲେ କ'ଣ କରିବା କହୁଛ? ଏକା ଏକା ତ ଡେଇଁ ପାରିଲେନି, ଏଥର ସମସ୍ତେ ଏକାଠି ଡେଇଁବାକୁ ଟ୍ରାଏ କରିବା। ତାହେଲେ ଆସ। ମୋତେ କ୍ଷମା କରିଦେବ ପ୍ରଭୁ, ଜୀବନରେ ମୁଁ ଏମିତି ଜାଗାରେ ପହଞ୍ଚିଛି ଯେଉଁଠି ନିଜକୁ ମୁଁ ବଡ଼ ଅସହାୟ ମନେ କରୁଛି। ବହୁତ ଚେଷ୍ଟା ବି କରିଥିଲି ସମସ୍ତଙ୍କୁ ଖୁସି ଦେବା ପାଇଁ, ନାହିଁ, ହେଲେ ଏଇ ଜୀବନ ସଂଗ୍ରାମରେ ମୁଁ ହାରିଗଲି ପ୍ରଭୁ, ପୁରା ହାରିଗଲି। ମୋତେ କ୍ଷମା କରିଦେବ ପ୍ରଭୁ। ଆଇ ଲଭ୍ ୟୁ ପ୍ରିୟା, ମୁଁ ମରିବାର ହିଁ ତୁମର ଭଲ ଅଛି, ବହୁତ ମିସ୍ କରୁଛି, କ୍ଷମା କରିଦେବ ପ୍ରିୟା। ଆଇ ଲଭ୍ ୟୁ। ୱେଟ୍ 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 ୱେଟ୍, ଟିକେ ରୁହ। ଆଚ୍ଛା, ସମସ୍ତେ ଏବେ ଆମେ ମରିଯିବା, ହେଲେ ଆମେ କାହାରିକୁ କେହି କାହାରିକୁ ଜାଣିବି ନାହୁଁ, ଆଉ ଏଠି ମରିଗଲା ପରେ ଆମର ଆଉ ଦେଖା ବି ହେଇପାରିବନି। ତା ପୂର୍ବରୁ ଚାଲ ସମସ୍ତେ ପରସ୍ପରକୁ ଏଟଲିଷ୍ଟ ଜାଣି ତ ନେବା। ସୋ ମାଇସେଲ୍ଫ ଦେବ, ଆକ୍ଚୁଆଲି ମୁଁ ଗୋଟେ କମ୍ପାନୀରେ ଜବ୍ କରୁଥିଲି, ସେ କମ୍ପାନୀରେ ଏମ୍ ଡି ଯିଏ ଥିଲେ ସେ ଜଣେ ଲେଡ଼ି, ମୋତେ ଗୋଟେ ଏମିତି ପ୍ରୋଜେକ୍ଟ ମିଳିଥିଲା ଯେଉଁଟାକୁ ସେ ଏପ୍ରୁଭ୍ କରିଥିଲେ ମୋ ଲାଇଫ୍ଟା ଚେଞ୍ଜ ହେଇଯାଇନି। ହେଲେ ସେ ପ୍ରୋଜେକ୍ଟଟାକୁ ଏପ୍ରୁଭ୍ କରିବା ପାଇଁ ସେ ମୋ ସହ ସେକ୍ସୁଆଲ୍ ରିଲେସନ୍ ରଖିବା ପାଇଁ ଚାହୁଁଥିଲେ, ମୁଁ ମନା କରିବାରୁ ତାଙ୍କ କମ୍ପାନୀରୁ ମୋତେ ବାହାର କରିଦେଲେ। ଖାଲି ବାହାର ତ କଲେନି, ଏମିତି କାମ କଲେ ଯେ ମୋତେ ଆଉ କେଉଁଠି ଜବ୍ ବି ମିଳିଲାନି। କ'ଣ କରିଥାନ୍ତି ବାସ୍? ତାହେଲେ ତମର ଜବ୍ ହେଇଗଲେ ଆଉ ପ୍ରୋବ୍ଲେମ୍ ହେବନି, ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଏଇଟା ନେବ ଆଉ ମଲହୋତ୍ରା ଇଣ୍ଡଷ୍ଟ୍ରିରେ ଦେଖେଇବ। ଆଚ୍ଛା ତମର କ'ଣ ପ୍ରୋବ୍ଲେମ? ତମେ କାହିଁକି ଏଠିକି ମରିବାକୁ ଆସିଥିଲ? ପ୍ରୋବ୍ଲେମ ଘରେ ମୋର ଗୋଟେ ଅନ୍ଧ ଭଉଣୀ ଅଛି। ମୋ ବାପା ବୋଉଙ୍କର ସ୍ୱପ୍ନ ଥିଲା ତାକୁ ଭଲ ଜାଗାରେ ବାହା ଦେବା ପାଇଁ। ଅନେକ ଜାଗାରୁ ପ୍ରସ୍ତାବ ବି ଆସିଲା, ହେଲେ ପଇସା ଅଭାବରୁ ମୁଁ ବାପା ବୋଉଙ୍କର ସ୍ୱପ୍ନକୁ ପୁରା କରିପାରିଲିନି। ଆଉ ମୋର ବଞ୍ଚିକି ଲାଭ କ'ଣ? ନା ମୁଁ ବାପା ମାଆଙ୍କର ଯୋଗ୍ୟ ପୁଅ ହୋଇପାରିଲି, ନା ଗୋଟେ ଭଉଣୀର ଭଲ ଭାଇ ହୋଇପାରିଲି। ତୁମେ କୁହ କ'ଣ କରିଥାନ୍ତି? ଆଉ କ'ଣ କରିଥାନ୍ତି? ହଁ ଯଦି ତୁମ ଭଉଣୀ ବାହାଘର ହେଇଯାଏ ତାହେଲେ ତୁମେ ସୁଇସାଇଡ୍ କରିବନି? ନା କରିବି। ତୁମ ପ୍ରୋବ୍ଲେମକୁ ମୁଁ ସଲ୍ଭ କରୁଛି। ତୁମର ଯଦି କିଛି ଆପତ୍ତି ନଥାଏ ତାହେଲେ ତୁମ ଭଉଣୀକୁ ମୁଁ ବାହା ହେଇଯାଏ। ହେଲେ ସାର୍, ଆପଣ ଆପଣ କାହିଁକି ମରିବାକୁ ଆସିଥିଲେ? ମଲହୋତ୍ରା ଇଣ୍ଡଷ୍ଟ୍ରିଜ୍ର ନାଁ ଶୁଣିଛ? ଆପଣ କାହିଁକି ମରିବାକୁ ଆସିଥିଲେ? ମୋର ଗୋଟେ ପାର୍ଟନର ଥିଲା, ତାର ମୋର ସେୟାର ବି ଡିଲ୍ ହେଇଥିଲା, ହେଲେ ମୋ କମ୍ପାନୀର ପ୍ରଡ଼କ୍ଟକୁ ନକଲି ପ୍ରୁଭ୍ କରି ମୋତେ ମାର୍କେଟରେ ଡାଉନ୍ କରିଦେଲା, ଆଉ ଏ ଦୁନିଆ ଆଗରେ ମୋତେ ଚୋର କରିଦେଲା। ବହୁତ ଲୋନ୍ କରିଥିଲି, ସୁଝିପାରିଲିନି। କ'ଣ କରିଥାନ୍ତି? ଏଇଠିକୁ ମରିବାକୁ ଆସିଥିଲି। ଆପଣଙ୍କ ଭଳିଆ ଜୁଏଲ ଥାଉ ଥାଉ ଆମର ଜବ୍ ଦରକାର ନାହିଁ। ଆପଣ ଖାଲି ଆମକୁ ଆପଣଙ୍କ କମ୍ପାନୀରେ ଗୋଟେ ଗୋଟେ ଜବ୍ ଦେଇଦିଅନ୍ତୁ। ହଁ ସାର୍, ଆମେ ସମସ୍ତେ ମିଶି ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବା, ପ୍ଲିଜ୍ ସାର୍। ତାହେଲେ ତମେମାନେ ସବୁ ମୋ ସହ? ୟେସ୍ ୟେସ୍ ସାର୍। ଓକେ, ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। କାରଣ ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ ସେ ମୁକ ସହିତ ସମାନ। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହିଁ ହୋଇଥାଏ। କାରଣ ଏ ଜୀବନର ଚଲାପଥ ଅନେକ ଲମ୍ବା, ଦେଖିବା ପାଇଁ ଯେତିକି ସରଳ ଚାଲିବା ପାଇଁ ସେତିକି କଠିନ। ଏ ଜୀବନର ଲମ୍ବା ରାସ୍ତା ଅତିକ୍ରମ କରିବାକୁ ହେଲେ ବନ୍ଧୁଟିଏ ତ ନିହାତି ଦରକାର।